ଫ୍ରେଣ୍ଡସ୍, ଆପଣ ମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ବ୍ଲଗ୍ ଅଫ୍ ଦି ଡେ। ଆଜି ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯିବା, ଆଉ ଓଡ଼ିଶାର ଗୋଟେ ବହୁତ ବଢିଆ ଜାଗା ଯୋଉଟା କି ଚଉଷଠି ଯୋଗିନୀ ମନ୍ଦିର। ଆପଣମାନେ ଯେମିତି ଜାଣିଥିବେ କି ଏଇଟା ତନ୍ତ୍ର ସାଧନା ପାଇଁ କି ଯେମିତିକି ଫେମସ୍ ଅଛି, ତ ଆମେ ଯିବା ଆଜି ଚଉଷଠି ଯୋଗିନୀ ମନ୍ଦିର। ତ ଚାଲନ୍ତୁ ମୋ ସାଙ୍ଗରେ ବୁଲିକି ଆସିବେ ଚଉଷଠି ଯୋଗିନୀ ମନ୍ଦିର। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏଇଟା ହେଲା ଆମର ଯେଉଁ ସାଇବାବା ଯେଉଁ ମନ୍ଦିର ଅଛି ଟଙ୍କପାଣି ରୋଡ, ଏଇଟା ଦେଖନ୍ତୁ ବାଇପାସ୍ ଅଛି ପୁରୀ କଟକ ଯେଉଁ ବାଇପାସ୍, ଆମେ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା। କାରଣ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରିବାର କାରଣ ହେଲା ଏଇଟା ଇଜି କନ୍ଭିନିଏଣ୍ଟ ୱେ ହେବ କି ଦେଖନ୍ତୁ, କଟକରୁ ଆସିଲେ ଦେଖନ୍ତୁ ଏପଟେ ଯେଉଁ ଯିବେ ଏପଟେ ସିଧା ରୁଟ୍ ଆମେ ଯିବା। ତ ଏପଟେ ଯେଉଁ ଆମେ ବୁଲିକି ଏବେ ମୁଁ ଯେଉଁ ଏବେ କ୍ୟାମେରା ଦେଖିଲି ଏଇଟା ହେଲା କଟକ ପଟୁ ଆସିଲେ ଆପଣ ଏଇପଟୁ ଡାଇରେକ୍ଟ ଇଏ କରିପାରିବେ। ଆଉ ଯେଉଁ ଅପୋଜିଟ୍ଟା ତାର ରହିଲା ଅପୋଜିଟ୍ ରୋଡ଼ଟା, ସେଇଟା ହେଲା ପୁରୀ ପଟର ଆସିଲେ ପୁରୀ ପଟରୁ ତ ସେଇପଟେ ହେବ। ତ ଆମେ ଫିଲହାଲ ଏବେ ଏଉଠୁ ସିଧା ଯିବା। ଏଇଟା ମନେ ରଖିଥାନ୍ତୁ, ଏଇ ଯେଉଁ ସାଇବାବା ମନ୍ଦିର ଛକଟା ଅଛି ଯେଉଁ ଟଙ୍କପାଣି ରୋଡ଼ର, ତ ଆମେ ଏଇପଟୁ ହିଁ ସିଧା ଯିବୁ। ଦେଖନ୍ତୁ ଏଇ ଯେଉଁ ସାଇବାବା ମନ୍ଦିର ଅଛି ଏଉଠୁ ଆମେ ସିଧା ଯିବୁ, ଏଇଟା ଇଜି ଆଉ କନ୍ଭିନିଏଣ୍ଟ ୱେ ହେବ ଯିବା ପାଇଁ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଯିବା, ଆମେ ବ୍ରିଜ୍ ପାଖରେ ଏବେ ଭେଟାଭେଟି ହେବା। ଆଗରେ ଗୋଟେ ବ୍ରିଜ୍ ଅଛି। ଫ୍ରେଣ୍ଡସ୍ ଏବେ ଆମେ ବ୍ରିଜ୍ଟି ପହଞ୍ଚିଗଲେ, ଆମେ ବ୍ରିଜ୍ କ୍ରସ୍ କରିବା, ତାପରେ ମୁଁ ଆପଣଙ୍କୁ କହିବି କେଉଁଠିକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ବୋର୍ଡରେ ଆପଣ ଦେଖିପାରୁଥିବେ ଉପରେ ମୁଁ ଯେମିତି ଦେଖାଉଛି, ବାଳକାଟି ଅଛି, ବାଲିଅନ୍ତା ଅଛି, ଲେଖା ହେଇଛି ଦେଖନ୍ତୁ ଆର ମାର୍କ ଅଛି ଚଉଷଠି ଯୋଗିନୀ ମନ୍ଦିର 3.5 କିଲୋମିଟର ଅଛି ଆର ମାର୍କଟା। ଦେଖନ୍ତୁ ଆମେ ଏଇପଟେ ଯିବା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଆମେ ଯିବା, ଏଠୁ ଟର୍ନ ନେଇକି ଏପଟେ ହେଲା ବାଲିଅନ୍ତା ଆଉ ବାଲିପାଟନାର ରୋଡ଼ ଅଛି, ବାଲିଅନ୍ତା ସିଧା ଗଲେ। ତ ଫିଲହାଲ ଆମେ ତାର ଅପୋଜିଟ୍ ରୋଡ଼ରେ ରାଇଟ୍ ହ୍ୟାଣ୍ଡ ସାଇଡ଼ ଯିବା, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଆମେ ଯାଇକି ଆମେ ଚଉଷଠି ଯୋଗିନୀ ମନ୍ଦିର ଯିବା, ଯେମିତିକି ଆପଣ ଦେଖିପାରୁଥିଲେ ବୋର୍ଡ଼ରେ। ଏଇଟା ହେଲା ସେଇ ରୁଟ୍, ଟିକିଏ ସେଇ ରୁଟ୍ରେ ଆସିଲା ପରେ ଦେଖନ୍ତୁ ଏପଟେ ଆମେ ଏଠୁ ଟର୍ନ ନେବୁ, ଲେଫ୍ଟ ଟର୍ନ ଦେଖନ୍ତୁ ଯେଉଁ କାର୍ ଟାଇପ୍ଠୁ ବୁଲିଲା ସେଇପଟେ ଟର୍ନ ନେବୁ, ସିଧା ଗଲେ ବି ତାର ବାଟ ଅଛି, ବଟ୍ ଆମେ ଏଇପଟେ ଯିବା। ତ ଦେଖନ୍ତୁ ଏଇଠି ଗୋଟେ କେନାଲ ବ୍ରିଜ୍ଟି ପଡ଼ିବ, ଦେଖନ୍ତୁ ମୁଁ କ୍ୟାମେରାଟା ବୁଲାଉଛି, ଦେଖନ୍ତୁ ହଁ ଏଇ ଯେଉଁ ବ୍ରିଜ୍ଟା ଅଛି କେନାଲର ଏଇଟାକୁ ପାର କରିବା। ଆଉ ଦେଖନ୍ତୁ ସାମ୍ନାରେ ଆପଣଙ୍କୁ ବୋର୍ଡ ଦେଖାଯାଉଥିବ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼ ଆମେ ଯିବା, ଲେଖା ହେଇଛି ଯେମିତିକି ଚଉଷଠି ଯୋଗିନୀ ମନ୍ଦିର ପାଇଁ ଯେଉଁ ବାଟଟା ଆର ମାର୍କ ଦିଆଯାଇଛି ଆପଣ ଦେଖିପାରୁଥିବେ। ଆମେ ତ ଏଇପଟେ ଏମିତି ବୁଲିଲୁ, ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ରୁଟ୍, ଏଇ ଯେଉଁ ଆମର ଗାଁ ଅଛି ଏଇ ଗାଁ ଦେଇକି ଆମେ ଯିବା, ତ ଯାଇକି ଆମେ ଯେଉଁ ହୀରାପୁର ଅଛି ସେଇ ଯେଉଁ ଗ୍ରାମ ଅଛି ଯେଉଁଠି ଚଉଷଠି ଯୋଗିନୀ ମନ୍ଦିର ଅଛି, ଆମେ ସେଇ ରୁଟ୍ରେ ଯିବା। ଆମେ ଏଇ ଯେଉଁ ରୁଟ୍ ହେଇଛି ଏଇ ରୁଟ୍ଟାରେ ଆମେ ଯିବୁ। ଦେଖନ୍ତୁ ଏବେ ଆମେ ଟିକେ ଆଗକୁ ଯାଇକି ଦେଖନ୍ତୁ ଯେମିତିକି ଦେଖିପାରୁଥିବେ ଏଠି ଗୋଟେ ବୋର୍ଡ ମରା ହେଇଛି, ଦେଖନ୍ତୁ ମୁଁ ଟିକେ ବୁଲାଉଛି ଏବେ ଗାଡ଼ିଟା, ଆମେ ଏଇପଟେ ହିଁ ଯିବା। ଦେଖନ୍ତୁ ଏଇ ଯେଉଁ ବୋର୍ଡ ମରା ହେଇଛି ଦେଖନ୍ତୁ ଲେଖା ହେଇଛି ଚଉଷଠି ଯୋଗିନୀ ମନ୍ଦିରକୁ ଏଇ ଯେଉଁ ଆର ମାର୍କ ଦିଆହେଇଛି ଆମେ ଏଇପଟ ରୁଟ୍ରେ ହିଁ ଯିବୁ ଏଇ ଗ୍ରାମ ଦେଇକି। ଦେଖନ୍ତୁ ଏଇପଟେ ଯେମିତିକି ଟ୍ରକ୍ଟା ଯାଉଛି ଆପଣ ଦେଖିପାରୁଥିବେ, ଏଇ ରୁଟ୍ ହିଁ ଦେଇକି ଏଇ ଗାଁ ଦେଇକି ଆମେ ଯିବୁ। ଫିଲହାଲ ଆପଣ କନଫ୍ୟୁଜ୍ ହେବେ ନାହିଁ, ଟ୍ରକ୍ଟା ଯେଉଁପଟେ ଗଲା ଆମେ ସେଇପଟେ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ଼ ଦେଖନ୍ତୁ ଏଠି କନଫ୍ୟୁଜ୍ ହେବାର ନାହିଁ, ଏଇପଟେ ଆପଣ ଯିବେ। ହଁ ଏବେ ଏଇ ଏପଟେ ଯାଇକି ଆମେ ଏବେ ସିଧା ଯିବା, ଦେଖନ୍ତୁ ଏଇ ଯେଉଁ ବାଇକ୍ଟା ଯାଉଛି ଏଇ ବାଇକ୍ ଟ୍ରକ୍ ପଛପଟେ ଯେଉଁ ଅଛି ଆମେ ଏଇଠୁ ଏଇନା ସିଧା ଯିବୁ, ସିଧା ଯାଇକି ଦେଖନ୍ତୁ ସିଧା ଯିବୁ, ପୁରା ଏକଦମ ସିଧା ଯାଇକି ଆପଣ ଦେଖନ୍ତୁ ଏଇପଟେ ଏଇପଟେ ବି ଆପଣଙ୍କୁ କନଫ୍ୟୁଜ୍ ହେବାକୁ ପଡ଼ିବ ନାହିଁ, ମୁଁ ଆପଣଙ୍କୁ ରୁଟ୍ଟା ଦେଖାଇଦେବି। ରାଇଟ୍ ହ୍ୟାଣ୍ଡ ସାଇଡ଼ ଟର୍ନ କରିବୁ, ଯେମିତିକି ଏଇ ଯେଉଁ ବାଇକ୍ଟା ଗଲା ଆପଣ ଦେଖିପାରୁଥିବେ, ଦେଖନ୍ତୁ ହଁ ହଁ ଏଇପଟେ ଆମେ ଟର୍ନ କରିବୁ, ଏଇପଟେ ଟର୍ନ କରିକି ସିଧା ଯିବୁ। ଦେଖନ୍ତୁ ଆଜ୍ଞା ଏଇ ବୋର୍ଡ଼ଟା ଯେଉଁ ଅଛି ଏଇଠି କେଉଁ କେମିତି କ'ଣ ହେଇକି ଏଇଟା ତ ମାନେ ଭାଙ୍ଗି ଯାଇଛି, ଆମେ ଏଇପଟେ ହିଁ ଟର୍ନ କରିବୁ। ଏଇଠି ଆଗରୁ ଲେଖା ହେଇଥିଲା ଚଉଷଠି ଯୋଗିନୀ ମନ୍ଦିର,
ଦେଖନ୍ତୁ ଆମେ ପହଞ୍ଚିଗଲୁ ଏବେ ଚଉଷଠି ଯୋଗିନୀ ମନ୍ଦିର ପାଖାପାଖି। ଦେଖନ୍ତୁ ଏଇ ଯେଉଁ ଗାଁଟା, ହଁ ଏବେ ଆମେ ଆମ ସ୍ଥଳୀରେ ପହଞ୍ଚିଗଲୁ ଯେଉଁଟାକି ଚଉଷଠି ଯୋଗିନୀ ମନ୍ଦିର ସବୁଠୁ ଭଲ ମନ୍ଦିର। ଆପଣ ଯେମିତିକି ଦେଖିପାରୁଥିବେ ତନ୍ତ୍ର ସାଧନା ପାଇଁକି ଏଇଟା ବହୁତ ପ୍ରସିଦ୍ଧ। ମା ଦୁର୍ଗାଙ୍କ ମନ୍ଦିର ଅଛି ଆଉ ତାଙ୍କ ଯୋଗିନୀମାନେ ସେଇଠି ଅଛନ୍ତି। ଆମେ ଦେଖିବା, ଦେଖନ୍ତୁ ଏଇଠି ବଢ଼ିଆ ପ୍ଲେସ୍ ହେଇଛି ଏଠି ଟୁରିଷ୍ଟ ପାଇଁ, ଆଉ ପାର୍କିଂ ବଗେରା ପାଇଁ ବହୁତ ବଢ଼ିଆ ଜାଗା, କ୍ଲିନ୍ ଅଛି। ଆପଣ ଯେମିତି ଦେଖିପାରୁଥିବେ ଆମେ ଏଠି ରହିବା। ଆଉ ମନ୍ଦିର ଦେଖନ୍ତୁ ବହୁତ କ୍ଲିନ୍ ଆଉ ନିଟ୍, ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇ ଗାଁଟା ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଅତି ସୁନ୍ଦର ଲାଗୁଛି ହିରାପୁର ଗ୍ରାମଟା। ଆଉ ସେଠି ଯେଉଁ ଚଉଷଠି ଯୋଗିନୀ ମନ୍ଦିର ବହୁତ ମେଣ୍ଟେନ୍ କରାଯାଇଛି। ଦେଖନ୍ତୁ ଏଠି ପୁରା ପାର୍କିଂ ପାଇଁକି ଟୁରିଷ୍ଟ ଆସିବେ, ଯେମିତି ଟୁରିଷ୍ଟ ଆସିଲେ ହଇରାଣ ହେବେନି ପାର୍କିଂ ବଗେରା ପାଇଁକି। ବହୁତ ବଢ଼ିଆ ଜାଗାଟେ ଅଛି ସାମ୍ନାରେ, ଦେଖନ୍ତୁ ସେଠି ପୋଖରୀଟା ବି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୋଖରୀ। କିଛି ଅସୁବିଧା ନାହିଁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ କ୍ଲିୟର ଅଛି ଆପଣ ଯେମିତିକି ଦେଖିପାରୁଥିବେ। ଆଉ ପାର୍କିଂ ବଗେରା ପାଇଁ କିଛି ବି ଅସୁବିଧା ନାହିଁ, ସାମ୍ନାରେ ବହୁତ ଜାଗା ଅଛି, ଆପଣ ପାର୍କିଂ କରିପାରିବେ ଗାଡ଼ି। ତ ଫିଲହାଲ ଫ୍ରେଣ୍ଡ ଆମେ ଏବେ ଭିତରକୁ ଯିବା ଆଉ ଦର୍ଶନ କରିବା ମାଆଙ୍କୁ। ଦେଖନ୍ତୁ ଏଇ ଯେଉଁ ଗେଟ୍ ଅଛି, ଏଇ ଗେଟ୍ଟା ତ ଫିଲହାଲ ବନ୍ଦ ଅଛି, ଆମେ ସାଇଡ୍ ଗେଟ୍ ବାଟେ ଯାଇକି ଭିତରକୁ ଏଣ୍ଟ୍ରି କରିବୁ। ତ ଫିଲହାଲ ଫ୍ରେଣ୍ଡ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ବାଟରେ ମହାଦେବଙ୍କ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, ଆପଣ ଯେମିତିକି ଦେଖିପାରୁଥିବେ ଏଇଠି ହୁଙ୍କା ଅଛି। ଆଉ ଏଇଠି ଗୋଟେ ଛୋଟ ମହାଦେବଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ଦେଖାହଉଛି ମନ୍ଦିରଟା। ଆଉ ଏଇଠି ଗୋଟେ ଗଛ ପାଖରେ ହୁଙ୍କା ଅଛି, ଦେଖନ୍ତୁ ଏଇଠି ଗୋଟେ ମହାଦେବଙ୍କ ମନ୍ଦିର ଅଛି, ଛୋଟ ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ଅଛି ମନ୍ଦିରଟା। ହ୍ୱାଇଟ କଲର ଯୋଉ ପେଣ୍ଟ ହେଇଛି ତାଙ୍କ ଭିତରେ, ତା ଭିତରେ ମନ୍ଦିର ଭିତରେ ବାବା ଅଛନ୍ତି। ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଦେଖନ୍ତୁ ଏଇ ଜାଗାକୁ ଆପଣ ଆସିଲେ ବହୁତ ଶାନ୍ତି ଆପଣ ଅନୁଭବ କରିବେ, ବହୁତ ବଢ଼ିଆ ଜାଗା ଏଇଟା। ତ ଚାଲନ୍ତୁ ଏବେ ଆମେ ବାବାଙ୍କ ଦର୍ଶନ ଟିକେ କରିବା, ବାବାଙ୍କ ପାଖକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ସମସ୍ତଙ୍କ ମଙ୍ଗଳ କାମନା କରିକି ଆପଣ ଏଠି ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ବହୁତ ବହୁତ ଏଠି ପିସ୍ ଲାଗୁଛି, ଶାନ୍ତି ଲାଗୁଛି, ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଦେଖନ୍ତୁ ପ୍ରଭୁ, ବହୁତ ବଢ଼ିଆ ଲାଗୁଛି। ଓମ୍ ନମ ଶିବାୟ ପ୍ରଭୁ। ଦେଖନ୍ତୁ ବାବାଙ୍କୁ ଆଉ ଗୁହାରି କରନ୍ତୁ ବାବାଙ୍କୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ ବାବା। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ବହୁତ ବଢ଼ିଆ ଆଉ ସୁନ୍ଦର ବି ଲାଗୁଛି ଯେମିତିକି ଆପଣ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ ଏଇଟା ଆମେ ଯେଉଁ ପାର୍କ ଭଳିଆ କରିଛନ୍ତି, ଚଉଷଠି ଯୋଗିନୀ ମନ୍ଦିର ପାଖରେ ପାର୍କ ଭଳିଆ କରିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି ଯେମିତିକି ଆପଣ ଦେଖିପାରୁଥିବେ। ଦେଖନ୍ତୁ ସମସ୍ତେ ଭକ୍ତମାନେ ବୁଲିବାକୁ ବି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ମେଣ୍ଟେନ୍ କରାଯାଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଗଛ ପଛ ସବୁ ବହୁତ ବଢ଼ିଆ ଭାବରେ କାମ କରାଯାଇଛି ଆଉ ମେଣ୍ଟେନ୍ ବି କରାଯାଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ବି ଲାଗୁଛି ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଆସିଛନ୍ତି ବି ବହୁତ ଭକ୍ତ, ବେଶୀ ବି ଗହଳି ନାହିଁ, ବହୁତ ଭକ୍ତ ବି ଆସିଛନ୍ତି। ଦେଖନ୍ତୁ ଏଇଠି ପୂଜାରୀମାନେ ବି ବୁଲୁଛନ୍ତି, ତ ଏଇଠି ଚେୟାର ବଗେରା ବି ପଡ଼ିଛି, ଆପଣ ବସିପାରିବେ ଏଇଠି। ବହୁତ ପାର୍କ ବଢ଼ିଆ ହେଇଛି, ବହୁତ ସୁନ୍ଦର କରାହେଇଛି, ଆଉ ଫ୍ରେଶ୍ ଏୟାର ବି ମଜା ନେଇପାରିବେ ଆପଣ। ଦେଖନ୍ତୁ ତ ମନ୍ଦିର ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ତା ଚାରିପାର୍ଶ୍ୱରେ ଦେଖନ୍ତୁ ବହୁତ ମେଣ୍ଟେନ୍ କରାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏବେ ଆମେ କ'ଣ କରିବା ନା ମନ୍ଦିରର ଚାରିପାର୍ଶ୍ୱ ଆଗ ଆମେ ଭେଟିବା। ତ ଦେଖନ୍ତୁ ଏପଟେ ମୁଁ କ୍ୟାମେରା ବୁଲାଉଛି ବି, ଦେଖନ୍ତୁ କେତେ ସୁନ୍ଦର କରାଯାଇଛି, ବହୁତ ଭଲ ଭାବରେ ମେଣ୍ଟେନ୍ କରାଯାଇଛି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ଭଲ ଭାବରେ ମେଣ୍ଟେନ୍ କରାଯାଇଛି, କ୍ଲିନ୍ ନିଟ୍ ଆଣ୍ଡ କ୍ଲିନ୍, ଗଛ ଗୁରା ବି ବହୁତ ଭଲ ସୁନ୍ଦର ସଜା ଯାଇଛି, ବହୁତ ଶାନ୍ତି ଲାଗିବ ଏଇ ଜାଗାକୁ ଆପଣ ଯଦି ଭେଟିବାକୁ ଆସିବେ ଦେଖିବେ, ବହୁତ ଶାନ୍ତି ଲାଗିବ। ତ ଆମେ ଏବେ ଫିଲହାଲ କ'ଣ କରିବା ନା ମନ୍ଦିରର ଚାରିପଟେ ଯେଉଁ ଅଛନ୍ତି
ଠାକୁରାଣୀ ଅଛନ୍ତି ତାଙ୍କୁ ଆଗ ଭେଟିବା ଦେଖିବା ଆଉ କେମିତି ହେଇଛି ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଆଗରୁ ଯେଉଁଗୁଡ଼ା ହେଇଛି ସବୁ ବହୁତ ବହୁତ ଫାଇନ୍, ବହୁତ ବଢ଼ିଆ କାମ ହେଇଛି ମନ୍ଦିରର। ମାନେ ମାନେ ଏବେକା ଟେକ୍ନୋଲୋଜିରେ ଯେମିତି ତିଆରି ହେଉଛି ତାଠୁ ବହୁତ ବଢ଼ିଆ ଆଗରୁ ହେଇଛି, ବହୁତ ବଢ଼ିଆ। ଏଠି ସବୁ ଆସିକିରି ଲୋକମାନେ ତନ୍ତ୍ର ସାଧନା ପାଇଁ ଆସନ୍ତି, ଏଇଟା ଶକ୍ତିପୀଠ ବି ଆକୁ କୁହାଯାଏ। ତ ଚାରିପାର୍ଶ୍ୱରେ ଆପଣ ଭ୍ରମଣ କରନ୍ତୁ, ଦେଖନ୍ତୁ ମୋ ଭିଡ଼ିଓ ଥ୍ରୁରୁ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ମନ୍ଦିରଟା। ଦେଖନ୍ତୁ ଚାରିପାର୍ଶ୍ୱରୁ ମୁଁ ଆପଣଙ୍କୁ କ୍ୟାମେରା ଥ୍ରୁରୁ ଦେଖାଉଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ବିଶ୍ୱାସ କରିବେନି ଯଦି କେବେ ଆସିବେ ଦେଖିବାକୁ, ଦେଖିଲେ ଆପଣ ନିଜେ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ କେତେ ସୁନ୍ଦର ବଢ଼ିଆ ଲାଗୁଛି ଭିତର। ବାହାରଟା ଆମେ ଏବେ ଭେଟିବା, ଦେଖନ୍ତୁ ମୁଁ ଯେମିତିକି କ୍ୟାମେରାରେ ଦେଖାଉଛି ଆପଣଙ୍କୁ, ବାହାରେ ବି ଅଛନ୍ତି ଠାକୁରାଣୀ ସବୁ। ଯେମିତି ଲାଗୁଛି ପୁରା ପାର୍କରେ ବୁଲିଲା ଭଳିଆ କରିଛନ୍ତି, ଆଉ ବହୁତ ସୁନ୍ଦର ମଝିରେ ବହୁତ ଦେଖନ୍ତି ଠାକୁରାଣୀ ବଗେରା ଅଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମା ଚଉଷଠ ଯୋଗିନୀ ମନ୍ଦିର। ଦେଖନ୍ତୁ ଏଇଟା ହେଲା ବାହାର ପଟର ସବୁ ଚାରିପାର୍ଶ୍ୱ, ଦେଖନ୍ତୁ ବାହାର ପଟଟା, ଏଇଟା ବାହାର ପଟ ଏଇଟା ଫିଲହାଲ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା, ଆଗ ଆମେ ବାହାରଟା ଦେଖିଦେବା, ବାହାରେ କଣ କଣ ଅଛି ସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଶାନ୍ତି ଜାଗା, ପିସ୍, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ ହେଇଯିବ ଏଇଠି ବୁଲିଲେ, ଆପଣଙ୍କ ମାଇଣ୍ଡ ଏକଦମ ଫ୍ରେଶ ହେଇଯିବ, ବହୁତ ପିସ୍ ଆଉ ଶାନ୍ତି ଜାଗା, ବଢ଼ିଆ ଲାଗୁଛି ଏଠି ବୁଲିଲା ବେଳକୁ। ମତେ ତ ଭଲ ଲାଗୁଛି ଫିଲହାଲ, ଆପଣ ବି ଆସିଲେ ଏଇଠି ବହୁତ ଖୁସି ହେଇଯିବେ ଏଇଠି ବୁଲିକି, ଆଉ ମା ମାନଙ୍କୁ ଦେଖିକି ଏଠି ବହୁତ ଖୁସି ହେବେ। ତ ଚାଲନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସ ଏଣ୍ଟ୍ରି କରିବା ପାଇଁ, ତ ଏଇଟା ଟିକେ ଛୋଟ ଅଛି, ଆମେ ନଇଁକି ଏଇଠି ଏଣ୍ଟ୍ରି କରିବୁ। ତ ସଦାବେଳ ପାଇଁ ମାଙ୍କ ପାଖରେ ତ ମୁଣ୍ଡ ନଇଁକି ଯିବାକୁ ପଡ଼େ, ମୁଣ୍ଡ ଏଇଠି ନଇଁଲେ ତ ବହୁତ ଭଲ, ମା ଅଛନ୍ତି ଏଇଠି। ତ ଦେଖନ୍ତୁ ଚଉଷଠ ଯୋଗିନୀ ମନ୍ଦିରର ଭିତର ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା ଶକ୍ତିପୀଠ, ଏଇଟା ହେଲା ମଣ୍ଡପଟା ଯେଉଁଠିକି ସାଧନା କରାଯାଏ, ମଣ୍ଡପ ବି ଆପଣଙ୍କୁ ବୁଲେଇକି ମୁଁ ଦେଖେଇବି ଆପଣଙ୍କୁ ମଣ୍ଡପଟା। ତ ଫିଲହାଲ ଏବେ ଆମେ ଚଉଷଠ ଯେଉଁ ଯୋଗିନୀ ଅଛନ୍ତି ତାଙ୍କୁ ଆଗ ଭେଟିଦେବା, ଦେଖନ୍ତୁ ଦେଖନ୍ତୁ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ମା ଦୁର୍ଗା, ଦେଖନ୍ତୁ ଏଇଠି ମା ଦୁର୍ଗାଙ୍କର ଅଛନ୍ତି, ଆଉ ଯେଉଁ ଚଉଷଠ ଯୋଗିନୀ ଅଛନ୍ତି ଏଇଟା ମା ଦୁର୍ଗାଙ୍କ ସବୁ ସେ ସନ୍ତାନ ମାନେ ଅଛନ୍ତି। ଏଠି ହେଲା ମଝିରେ ଯେଉଁ ଅଛନ୍ତି ଏଠି ମା ଦୁର୍ଗା ଅଛନ୍ତି, ମା ଦୁର୍ଗା ଆଉ ଯେଉଁ ଚଉଷଠ ଯୋଗିନୀ ଅଛନ୍ତି ସେ ମାଙ୍କର ସବୁ ସନ୍ତାନ ମାନେ ଚଉଷଠ ଯୋଗିନୀ ମାନେ ଯେଉଁ ହେଲା ମାଙ୍କ ସନ୍ତାନ, ଦୁର୍ଗା ମାତାଙ୍କର ସନ୍ତାନ। ଏଠି ପୂଜା ହୁଏ, ଦୁର୍ଗା ପୂଜା ହିଁ ମେନ୍ ପୂଜା ଏଇଠି ପୂଜା ହୁଅନ୍ତି। ଏଠି ଦୁର୍ଗା ପୂଜାରେ ଦୁର୍ଗାଙ୍କ ପୂଜା ହୁଏ ମେନ୍ ପୂଜା। ଆଉ ଏଠି ଯେଉଁମାନେ ଅଛନ୍ତି ଯେଉଁ ଚଉଷଠ ଯୋଗିନୀ, ମୁଁ ଯେମିତିକି ଆପଣଙ୍କୁ କହିଲି ଇଏ ହେଲା ମା ମାନଙ୍କ ସବୁ ସନ୍ତାନ। ତ ଏବେ ଦେଖନ୍ତୁ ଆଉ ଚଉଷଠ ଯୋଗିନୀ, ଆଉ ଏନ୍ଜୟ କରନ୍ତୁ, ଆଉ ମା ମାନଙ୍କୁ ସବୁ ଗୁହାରି କରନ୍ତୁ, ସମସ୍ତଙ୍କ ଯେମିତି ମଙ୍ଗଳ କରିବେ।
ଜଷ୍ଟ ଫ୍ରେଣ୍ଡ ଦେଖନ୍ତୁ ଏଇ ମଣ୍ଡପଟା ଦେଖନ୍ତୁ, ଯେଉଁଠି ନନା ପୂଜା କରିବା ପାଇଁ ତାଙ୍କୁ ଆଳତୀ କରିବା ପାଇଁ ସବୁ ଇଏ କରୁଛନ୍ତି, ରେଡ଼ି କରୁଛନ୍ତି। ତ ଏଇ ଯେଉଁ ମଣ୍ଡପଟା ମୁଁ ଆପଣଙ୍କୁ ଦେଖାଉଛି ବୁଲିକି ଚାରିପଟେ, ଏଇଠି ଆଗରୁ ତନ୍ତ୍ର ସାଧନା ଯେଉଁ ସାଧକମାନେ ଆସିକି ଏଇ ମଣ୍ଡପରେ ହିଁ ବସିକି ତନ୍ତ୍ର ସାଧନା କରୁଥିଲେ ଆଉ ସବୁ ପାୱାର୍ସ ପାଉଥିଲେ। ତ ଏଇ ମଣ୍ଡପଟା ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ମଣ୍ଡପରେ ହିଁ ସବୁ ତନ୍ତ୍ର ସାଧନା ହଉଥିଲା, ବସିକି ସାଧନା କରୁଥିଲେ ସାଧକମାନେ। ଦେଖନ୍ତୁ ଚାରିପଟ ବୁଲିକି ଦେଖନ୍ତୁ। ତ ଫ୍ରେଣ୍ଡ ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଜଣେଇବେ କମେଣ୍ଟ କରିକି।